ବିଧାନସଭା ସାମ୍ନାରେ ଯେତେବେଳେ ଲୋକେ ସାମ୍ନାକୁ ଆଣି ବା ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ସେ ଚେଷ୍ଟା କଲେ କୌଣସି ପ୍ରକାର ବି ସେ ସୁଫଳ ପାଇଲେନି, ଶେଷରେ ଜୀବନ ହାରିଲେ। ଆମ ସହିତ ସୁବ୍ରତ ବେହେରା ଯୋଡ଼ାଇଛନ୍ତି। ସୁବ୍ରତ, ଆପଣଙ୍କ ପାଖରେ ଥିବା ସାଧାରଣ ଲୋକଙ୍କ ପାଖରେ, ଆପଣ ସାଧାରଣ ଲୋକଙ୍କ ପାଖରେ ଯୋଡ଼ି ହେଇଛନ୍ତି, ଲୋକଙ୍କ ପାଖରେ କାର୍ଡ ଅଛି, ସେମାନେ କ'ଣ କହୁଛନ୍ତି ଏ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ନେଇ? ସୁବ୍ରତ, ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲେ ମଧ୍ୟ ସେ ଠିକ ଭାବେ ପ୍ରକୃତ ଉପକୃତ ହେଇପାରିନାହାନ୍ତି, କୌଣସି ସରକାରୀ ଚିକିତ୍ସା ମଧ୍ୟ ପାଇପାରିନାହାନ୍ତି। ଆମେ ସେସବୁ ଆଲୋଚନା କରିବା ତାଙ୍କ ସହିତ। ସେଇ ସନ୍ତୋଷ ନାୟକଙ୍କ ପରିବାରକୁ ମୋ ପାଖରେ ମଧ୍ୟ ପହଞ୍ଚିଛି, ସେଇ ଗ୍ରାମରେ ମଧ୍ୟ ପହଞ୍ଚିଛି। ସେଇ ସନ୍ତୋଷ ନାୟକ ସହିତ ପ୍ରଥମେ ଆଲୋଚନା କରିବା କିଭଳି ତାଙ୍କର ଅବସ୍ଥା ରହିଥିଲା, ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି, କେମିତି ସେ ବର୍ତ୍ତମାନ ଜୀବନକୁ ନେଇ ସେ ମରଣ ସହିତ ଲଢୁଛନ୍ତି, କେମିତି କଣ ତମର ଅଭିଯୋଗ ଯେ ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ ରହିଛି, କିନ୍ତୁ ବର୍ତ୍ତମାନ ଆପଣ କେମିତି ଜୀବନକୁ ନେଇ ମରଣ ସହିତ ଲଢୁଛନ୍ତି, କଣ ରହିଛି ତମ ସମସ୍ୟା? ମୋର ତ ବହୁତ ସ୍ୱାସ୍ଥ୍ୟ ବହୁତ ଖରାପ ହେଇଗଲା। ଯୋଉ କାର୍ଡ ପତ୍ର ଥିଲା ସେ କାର୍ଡ ପତ୍ର କୌଣସି କାର୍ଯ୍ୟ କଲାନି। ସେମାନେ ମତେ ମନା କଲେ, ତମେ ପଇସା ଆଣ ପଇସା ଆଣ ପଇସା ଆଣ। ମୁଁ କୋଉ ଆଣିବି ପଇସା, କିଭଳି ବନ୍ଧ କରୁଛି ଆଉ ଚଳୁ ଥାଉଛି ମଧ୍ୟ, କିଭଳି କୋଉଠୁ ମିଳିଲେ ମୋତେ ଖାଉଛି, ନ ମିଳିଲେ ମଧ୍ୟ ଶୁଣିକି ରହୁଛି। ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି, କିନ୍ତୁ ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେଖିଲା ପରେ ଡକ୍ଟର ଆପଣଙ୍କୁ କଣ ଚିକିତ୍ସା ଦେଲେ? ନାହିଁ ନା, ସେ ମତେ ମନା କଲେ। କଣ କହିଲେ ଆପଣ? କାର୍ଡ କିଛି କାମ ହବନି, ତମେ ଟଙ୍କା ଆଣ। ମୁଁ କହିଲି ଆଜ୍ଞା ଟଙ୍କା କୋଉଠୁ ପାଇବି, ଟଙ୍କା ନ ଆଣିଲେ ହବନି, ଟଙ୍କା ତମ ନିହାତି ଦରକାର, ଟଙ୍କା ନ ନେଇକି ଆସ। ମତେ ଏସବୁ ଜିନିଷ